ସେଠି ପ୍ରଦର୍ଶନ କିଛି ନାହିଁ, କେବଳ ଅର୍ଥ। ମୁଁ ଆଗରୁ କହିଛି, ଏଇନା କହୁଛି, ଆପଣମାନଙ୍କ ଜରିଆରେ କହୁଛି, ହେ ଯୁବ ସମାଜ, ମହିଳା ସମାଜ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମାଜ, ଯଦି ପଇସା ଅଛି ପକେଟରୁ ଖର୍ଚ୍ଚ କରିପାରିବ ତାହେଲେ ଆସି ଦଳ କାମ କର, ଯଦି ପଇସା ନାହିଁ ତାହେଲେ ବିଲକୁଲ ଭୋଟ ନାହିଁ। ବାଲେଶ୍ୱରରେ ମୁଁ ଭାବିଥିଲି ବିବେକ ଭୋଟ ଭରା, ଫ୍ରିଡ଼ମ ଫାଇଟର ଯଦି କିଏ ଗାନ୍ଧୀଙ୍କ ଡାକରାରେ ଆଗେଇଥିଲେ ମହତାବଙ୍କ ନେତୃତ୍ୱରେ ବାଲେଶ୍ୱର ବାସୀ ଭାରି ସ୍ୱାଭିମାନ। ମୁଁ ଦେଖିଲି ପଇସା ନେଲେ ଭୋଟ ଦେଲେ, କି ସ୍ୱାଭିମାନ ଆଉ, କିଛି ମୂଲ୍ୟ ନାହିଁ। ବିଜେପି ଦେଇଛି 3000, ମୁଁ ଆଗରୁ କହିଛି ଇଏ ଦେଇଛନ୍ତି ଭୋଟର ଗୋଟା 5000 ବିଜେଡ଼ି, ଆଉ ସେଠି ଆମେ 100-200 କ'ଣ କାମ ଦେବ? ନାଇଁ କିଛି ନାହିଁ, ପଇସା ନାହିଁ, ମ୍ୟାନେଜ୍ କ'ଣ ହେବ? କଂଗ୍ରେସର ହାରିବାର କାରଣ ହେଉଛି କଂଗ୍ରେସ ଲୋକ, ଆମେ ଚେଷ୍ଟା କରୁଛୁ କେମିତି କଂଗ୍ରେସ ହାରିବ, ଯେ ପିସି ସଭାପତି ସେ ବଦଳିବ। ତୀର୍ତ୍ତୋଲରେ ଯଦି ଆମେ ସମସ୍ତେ ସମୟ ଦେଇଥାନ୍ତୁ, ଏତେ ଭୋଟ ବଢ଼ିଲା, ବଢ଼ିଆ କ୍ୟାଣ୍ଡିଡ଼େଟ, ପଇସା ଖାଲି ଗାଡ଼ି ତଳେ ଆମେ ଜିତିଥାନ୍ତୁ, 5000 ଲେଖା ଦେଲେ ଗୋଟେ ଜୁଏଲ କ୍ୟାଣ୍ଡିଡ଼େଟ, ସଫ୍ଟୱେର ଇଞ୍ଜିନିୟର, ସେ ଇଣ୍ଡିଆରେ ହେଇଥିଲା 11, ଫରେନ୍ରେ କାମ କରି ଦୁନିଆ ନାଁ କରିଛି। ହଁ ତ ବାଲେଶ୍ୱରରେ ଆମେ ଅମାନତ ହରେଇବାର କାରଣ ହେଉଛି ପଇସା ନାହିଁ, ପଥର ନାହିଁ, ଯିଏ ଆମର କଂଗ୍ରେସ କର୍ମୀ ସେଠି ଭୋଟ ଦେଇନାହାନ୍ତି। ଯେଉଁମାନେ ଯାଇଥାନ୍ତି ପ୍ରଚାର କରିବାକୁ ସେ କୁଆଡ଼େ ଗଲେ ଯେ ମୁଁ ଶୁଣିବାକୁ ପାଇଲି, କେଉଁ ଗାଁକୁ ଯାଇନାହାନ୍ତି, କେଉଁ ହୋଟେଲରେ ଶୋଇଥିବେ, 3 ବେଳକୁ ଉଠିବେ, ନାଇଁ ନାଇଁ, ଦଳ ଲୋକ ସେଠି କାମ କଲେନି, ଉପର ଉପରେ କଲେ, ଏବଂ ମେନ୍ ସେଠି ଡ୍ୟାମେଜ୍ କଲା ମନି, ମନି ଯୋଗେଇ ପାରିଲେନି। ଯେଉଁଠି ଗୋଟେ ଭୋଟର ଦାମ 5000 ବିଜେଡ଼ି ଦେଉଛି, 3000-4000 ବିଜେପି ଦେଉଛି, ସେଠି 100-150 ଟଙ୍କାରେ କ'ଣ କି ଭୋଟ ଦେବେ ବାଲେଶ୍ୱରବାସୀ? ବାଲେଶ୍ୱର ଥିଲା ଯେତେବେଳେ ଥିଲା ଯୁଦ୍ଧ ଫ୍ରିଡ଼ମ ଫାଇଟର ପାଇଁ, ଏଇନା ପୁରା କିଣା ବିକା।